ଚଢ଼େଇଟି ସମୁଦ୍ର କୂଳରେ ରହି ନିଜ ଥଣ୍ଟରେ ସମୁଦ୍ର ପାଣି ଭରି ଭରି ବାହାରକୁ କାଢ଼ି ଚାଲିଥିଲା। କହୁଥିଲା, ଏ ସମୁଦ୍ର ମୋ ଛୁଆମାନଙ୍କୁ ବୁଡ଼େଇ ମାରିଦେଇଛି। ମୁଁ ଏ ସମୁଦ୍ରକୁ ଶୁଖେଇ ଦେବି, ଶୁଖେଇକି ରହିବି। ପାଖରେ ଥିବା ଆର ଚଢ଼େଇଟି ତାକୁ ଦେଖି ହସିଲା, କହିଲା, ତୁ ନିଜକୁ ଦେଖ ଆଉ ଏ ସମୁଦ୍ରକୁ ଦେଖ। ତୁ କେଡ଼େ ଟିକିଏ ଛୋଟ, ଆଉ ଏ ସମୁଦ୍ର, ଆଉ ଏ ସମୁଦ୍ର କେଡ଼େ ବଡ଼, କେଡ଼େ ବିଶାଳ ଇଏ। ତୁ ଆକୁ କ'ଣ ଶୁଖେଇ ପାରିବୁ? ଏକଥା ଜମା ସମ୍ଭବ ହିଁ ନୁହେଁ। ତୁ ସେଥିରେ ନିଜ ସମୟ ବର୍ବାଦ କରନି ବରଂ। ତ ଚଢ଼େଇ ତାକୁ ଉତ୍ତର ଦେଲା, ମୁଁ କ'ଣ ପାରିବି କ'ଣ ନ ପାରିବି ସେ ବାବଦରେ ତୁ ମୋତେ ଉପଦେଶ ଦେଇନି, ବରଂ ପାରିବୁ ଯଦି ମୋ ସାଥିରେ ରହି ସହଯୋଗ କରିପାରିବୁ ତ କର। ଏକଥା ଶୁଣି ଆର ଚଢ଼େଇକୁ ଲାଗିଲା, ନାଇଁ, ମୋତେ ବି ମୋ ସାଥୀ ଚଢ଼େଇର ସାଥ ଦେବା ଉଚିତ, ତାକୁ ସହଯୋଗ କରିବା ଉଚିତ। ତ ସିଏ ବି କାମରେ ସାମିଲ ହୋଇ ନିଜ ଥଣ୍ଟରେ ସମୁଦ୍ରରୁ ପାଣି କାଢ଼ିବାକୁ ଲାଗିଲା। ଏ ଦୁହିଁଙ୍କୁ ଦେଖି ଆହୁରି ଏମିତି ହଜାର ହଜାର ଚଢ଼େଇ ସେଇଠି ଏକତ୍ରିତ ହେବାକୁ ଲାଗିଲେ। ଆଉ ସଭିଏଁ ସଭିଙ୍କୁ ବାସ୍ ଏଇ କଥା କହୁଥିଲେ ଯେ ଉପଦେଶ ନୁହେଁ, ବରଂ ସାଥ ଦିଅ, ସହଯୋଗ କର। ଉପଦେଶ ଦରକାର ନାହିଁ, ସହଯୋଗ ଦରକାର। ଏମିତି ଲାଗୁଥିଲା ଯେମିତି ସାରା ବ୍ରହ୍ମାଣ୍ଡର ସବୁତକ ପକ୍ଷୀ ଆସି ସେଇଠି ଏକତ୍ରିତ ହୋଇଛନ୍ତି। ଏଇ ଭିତରେ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ବିଷ୍ଣୁଙ୍କ ବାହନ ପକ୍ଷୀରାଜ ଗରୁଡ଼ ବି ଏସବୁ ଦେଖି ଭାବିଲେ, ମୁଁ ବି ମୋ ପକ୍ଷୀ ଭାଇମାନଙ୍କର ସାଥ ଦେବା ଉଚିତ, ସେମାନଙ୍କୁ ସହଯୋଗ କରିବା ଉଚିତ। ଆଉ ସେଥିପାଇଁ ସେ ଭଗବାନ ବିଷ୍ଣୁଙ୍କଠୁ ଅନୁମତି ମାଗିଲେ। ଭଗବାନ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଏସବୁ କ'ଣ କରୁଛ ତୁମେ? ତୁମ ପକ୍ଷୀମାନଙ୍କ ଦ୍ୱାରା ଏ ସମୁଦ୍ର କେବେ ଶୁଖିପାରିବ ନାହିଁ, ତ ସେଠାକୁ ଯାଅ ହିଁ ନାହିଁ। ଏ କଥା ଶୁଣି ଗରୁଡ଼ ବି ଭଗବାନଙ୍କୁ କହିଦେଲେ କି ପ୍ରଭୁ, ଉପଦେଶ ନୁହେଁ, ବରଂ ସାଥ ଦରକାର, ସହଯୋଗ ଦରକାର। ବାସ୍, ତାପରେ ଆଉ କ'ଣ ଥିଲା? ସ୍ୱୟଂ ଭଗବାନ ବିଷ୍ଣୁ ବି ଏକଥାରେ ପକ୍ଷୀମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ଆଉ କହିଲେ, ଏବେ ତ ଏ ସମୁଦ୍ରକୁ ଶୁଖେଇବାକୁ ହିଁ ପଡ଼ିବ। ଭଗବାନଙ୍କୁ ଦେଖି ସମୁଦ୍ର ପୁରା ଡରିଗଲା। ଏବେ ଭଗବାନ ତାକୁ ଶୁଖେଇ ହିଁ ଦେବେ। ଡରି ଡରି ସେ ସଙ୍ଗେ ସଙ୍ଗେ ସେ ଚଢ଼େଇର ଛୁଆଙ୍କୁ ଫେରେଇ ଦେଲା, ଯାହାଙ୍କୁ ସେ ବୁଡ଼େଇ ଦେଇଥିଲା। ୟାକୁ କୁହନ୍ତି ଏକା ସାଥିରେ ସଭିଏଁ ଏକତ୍ରିତ ହେବାର ଶକ୍ତି, ଏକତାର ଶକ୍ତି। ଏବେ ଯେମିତି କଠିନ ସମୟ ଦେଇ ଆମେ ସଭିଏଁ ଗତି କରୁଛେ, ସଭିଏଁ ସଭିଙ୍କୁ କେବଳ ଉପଦେଶ ଦେବାରେ ହିଁ ଲାଗିଛନ୍ତି। ବାସ୍, ଉପଦେଶ ଦେବାରୁ କାହାକୁ ଫୁର୍ସତ ହିଁ ନାହିଁ। ମାତ୍ର ଯଦି ଉପଦେଶ ବଦଳରେ କେହି କାହାର ସାଥ ଦିଅନ୍ତା, କାହାକୁ ସହଯୋଗ କରନ୍ତା, ତ କେତେ ସୁନ୍ଦର ଭାବେ ସଭିଙ୍କ ଜୀବନ ଆହୁରି ସହଜ, ସରଳ, ସୁନ୍ଦର ହୋଇଯାଆନ୍ତା। ଯଦି ଆପଣ ସତରେ କାହାର ସାଥ ଦେବାକୁ ଚାହୁଁଛନ୍ତି ତ ତାଙ୍କୁ ଭେଟିବା କିମ୍ବା ସାଥିରେ ମିଶିବାର ଆବଶ୍ୟକତା ବି ନାହିଁ। ଦୂରରେ ରହି ବି ଆପଣ କାହାର ସାଥ ଦେଇପାରିବେ, କୌଣସି ପ୍ରକାର ବି ଆପଣ ତାହାକୁ ସହଯୋଗ ବି କରିପାରିବେ। ଯେବେ ଆମେ ସଭିଏଁ ସାଥିରେ ରହିବା, ଏକାଠି ରହିବା, ସେବେ ନିଶ୍ଚୟ ପରିବର୍ତ୍ତନ ହେବ, ସବୁକିଛି ସମ୍ଭବ ହେବ, ସୁନ୍ଦର ହେବ। ଶ୍ରୋତାବନ୍ଧୁ, ମୋନ୍ ଏଫ୍ଏମ୍ର ଏହା ଏକ ନିଆରା ପ୍ରୟାସ। ଆଶା ଆପଣଙ୍କ ଭଲ ପାଇବା ଓ ସହଯୋଗ ନିହାତି ରହିବ।